ହ୍ୟାଲୋ। ହ୍ୟାଲୋ। ଆଜ୍ଞା ମ୍ୟାଡ଼ାମ। ଆରେ କୋଉଠି? ମ୍ୟାଡ଼ାମ, ମୁଁ ସୁଷମା ପ୍ରଧାନ କହୁଥିଲି, ପ୍ରଧାନ ସାହି ଅଙ୍ଗନବାଡି। ଆଜ୍ଞା। ହଁ, କଣ କହିଥିଲା ଇଏ? ଆଜ୍ଞା? ଅଙ୍ଗନବାଡି ୱାର୍କର କଣ କହିଥିଲା? ଆରେ, ପଚାରିଲ ଇଏ? ହଁ, ଶ୍ରୀମତୀ ନାଥ। ହୁଁ, କହିଥିଲା ନା ନାଇଁ? ହଁ, ସେ କହିଥିଲେ ଯେ ମ୍ୟାଡାମକୁ କିଛି ଟଙ୍କା ଦେବା ପାଇଁ। କଣ ଟଙ୍କା ଦଉନୁ? ତତେ ମୁଁ କହିଥିଲି, ମୁଁ ତ କହିଥିଲି କଣ, ତୁ ଆସିନୁ ଏପର୍ଯ୍ୟନ୍ତ। ଆଜ୍ଞା? ଆରେ, ଆସିବୁ ନା ନାଇଁ? ମ୍ୟାଡାମ, କୋଉଠିକି ଯିବି? ତୁ କାଲି କହିଥିଲି ପରା ଏଠି ରୁମକୁ ଆସିବା ପାଇଁ। ମ୍ୟାଡ଼ାମ, ଧାମନଗର ଯିବା ପାଇଁ ପଡିବ? ହୁଁ, ଆଉ କୋଉଠି ଆଉ ମୁଁ ଯିବି କି? ନାଇଁ, ମୁଁ ଆଉ ବୁଝିପାରିନଥିଲି। ଆଉ ମ୍ୟାଡାମ, କୋଉଦିନ ଏଇଟା ତ ଆସିବୁ? ପଇସା ଟା ଟିକେ ଆରେଞ୍ଜ ହେଇପାରୁନି। ଆଉ ତୁ ମତେ ସେ କଥା କହିଲୁନି? ମୁଁ କହିଥିଲି ଆପଣଙ୍କୁ, ଆପଣ କହିଲେ ବାପା କଣ କରନ୍ତି? ମୁଁ କହିଲି ସେ ଚାଷ କରନ୍ତି, ଆଉ ପଇସା ପତ୍ର ତ ଆମର ଏତେ ନାହିଁ। ତୁ ସେ ତୁ ଶୁଣୁ, ମତେ ଏକ କଥା, ତୁ ଗୋଟେ ଚାକିରି କରିବୁ, ତୁ ତୋ ନିଜେ ବ୍ୟବସ୍ଥା କରିବୁ ନା, ଆଉ ତୁ କହିବୁ ବାପା ଇଏ କରନ୍ତି ସେ କରନ୍ତି। ଆଉ ଚାକିରି କରିବୁ ତ ନା ନାଇଁ? ହଁ, ଚାକିରି ତ କରିବି। ଆଉ ନା ତୁ ପଢୁଛୁ, ଇଏ କରିବୁ, ପଢିବୁ ଆଉ? ହଁ, ପଢା ତ କଣ୍ଟିନ୍ୟୁ ରହିବ, ସେଟା ତ ମୁଁ କଣ୍ଟିନ୍ୟୁ କରିପାରିବୁନି, ଶୁଣୁ, ନାଇଁ ଚାକିରି କଲେ ମ୍ୟାଡାମ, ଆଉ ମୁଁ ପଢା ଆଉ ସେ ମୁଁ ତ ସେପଟୁ ନେଇ କେବଳ ମୋର କମ୍ପିଟେଟିଭ ପାଇଁ ଘରେ ଯାହା ପଢାପଢି ମୁଁ କରେ ଆଉ। ଶୁଣୁ। ଆଜ୍ଞା। ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ? ହେଲେ କଣ କରିବି ମ୍ୟାଡାମ? କଣ କରିବି ମାନେ? ନା, ଦେବି ନା, ଯାହା ହେଲେ କିଛି ତୁ ଦେବି ଆଉ। ଶୁଣୁ, କିଛି ନାହିଁ, ତୁ ଆଣିକି ଆସିବୁ ନା? ତୁ ତତେ ମୁଁ କହିବି, ତୁ ଆଜି ମତେ କହୁଛୁ? ମ୍ୟାଡାମ, ଯୋଉ ଜଏନିଂ ଏଇଟା କୋଉ ଦିନ ହବ? ସେଇଦିନ ଗଲେ ନହେଲେ ନେଇକି ଯିବି। ଶୁଣୁ। ଆଜ୍ଞା। ଜଏନିଂ ଇଏ ତୁ କିଛି ମାନେ କଣ ଆମାଉଣ୍ଟ ଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ ମତେ ଏତିକି କହ। ଆପଣ ତ ଯେତିକି କହୁଛନ୍ତି ସେତିକି ତ ଦେଲା ଭଳିଆ ସେତେ ସକ୍ଷମ ନାହିଁ। ଶୁଣୁ, ସକ୍ଷମ ନାହିଁ ଇଏ କରିବୁ, ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ? ମୋ ବାପା ଟିଚର ଅଛନ୍ତି? ମୋ ବାପା ଚାଷ କରନ୍ତି। ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ? ସବୁଦିନ ପାଇଁ ଚାକିରିଟା କରିବୁ ନା? କରିଲି ମ୍ୟାଡାମ ତ। ଆଉ କଣ? ଆଉ ତୁ ନିଜେ କହ ତାହେଲେ। କଣ କହିବି ମୁଁ ମ୍ୟାଡାମ? ଯେତିକି ଦେବି ଆପଣ ସେତିକି ରଖିବେ।